ଓମ୍। ସ୍ୱାମୀ ରାମଦେବଙ୍କୁ କୋଟି କୋଟି ପ୍ରଣାମ। ସେ ବିଶ୍ୱର ଯୋଗଗୁରୁ ହିସାବରେ ପରିଚିତ। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଲା ଯୋଗ ମାଧ୍ୟମରେ ରୋଗକୁ ନିର୍ମୂଳ କରିବା। ତେଣୁ ସେ କହନ୍ତି, କର ଯୋଗ ରହୁ ନିରୋଗ। ତେଣୁ ଏଇ ଯୋଗରୁ ଆମେ କେତୋଟି ଆପଣେଇବା, ଯେଉଁଗୁଡ଼ାକ ଅତି ସରଳ ଯୋଗ, ସହଜରେ ହେଇପାରିବ। ଯୋଗ ପ୍ରାଣାୟାମ ଦ୍ୱାରା ରୋଗମୁକ୍ତ ଶରୀର ହେବ। ତେଣୁ ଆମେ ସେଇ ଯୋଗ କରିବା। ତେଣୁ ମୋର କର ଯୋଗ ରୁହ ନିରୋଗ, ଏହାରି ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ କରୁଛି। ସମଗ୍ର ବିଶ୍ୱରୁ ରୋଗ ନିୟନ୍ତ୍ରଣ କରିବାର ଲକ୍ଷ୍ୟ ନେଇ ସେ ପରମ ପୂଜ୍ୟ ସ୍ୱାମୀ ରାମଦେବ ଯୋଗ ଶିକ୍ଷା ଦେଉଥାଏ। ହରିଦ୍ୱାରଠାରେ ପତଞ୍ଜଳି ଯୋଗ ପୀଠ କରି ସେ ଅଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦେଉଛନ୍ତି। 7 ଗୋଟି ଯୋଗ ମଧ୍ୟ ଅନୁଲୋମ ବିଲୋମ କପାଳ ଭାତି ଯୋଗକୁ ପ୍ରାଧାନ୍ୟ ଦେଇ କହିଛନ୍ତି, ଜରୁରୀ କର ନିହାତି। ଭସ୍ତ୍ରିକା କପାଳ ଭାତି ବାହ୍ୟଟି ବୈଜ୍ଞାନିକ ରୀତିପୂର୍ଣ୍ଣ କ୍ରିୟା ଅଗ୍ନିସାର ସହିତ ଉଜ୍ଜାଇ ଓ ଅନୁଲୋମ ବିଲୋମ। ଭ୍ରାମରୀ ଉଦ୍ଗୀତି ଶେଷରେ କରିବ ଧ୍ୟାନାତ୍ମକ ପ୍ରାଣାୟାମ। ଆଧ୍ୟାତ୍ମିକ ବିଧି ଦୃଷ୍ଟିରୁ ତାଙ୍କର ପ୍ରକ୍ରିୟାରେ ପ୍ରାଣାୟାମ ସହିତ ଜଡ଼ିତ ଅନେକ ଆସନ ସ୍ୱାସ୍ଥ୍ୟ ପାଇଁ ଯେ ଉତ୍ତମ। ମଣ୍ଡୁକାସନ, ଶଶକାସନ, ବକ୍ରାସନ, ଗୋମୁଖାସନ, ମକରାସନ, ଭୁଜଙ୍ଗାସନ, ଶଲଭାସନ, ଅର୍ଦ୍ଧହଳାସନ, ପବନ ମୁକ୍ତାସନ, ମର୍କଟାସନ ଆଉ ପାଦବୃତ୍ତାସନ, ତାଡ଼ାସନ, ପଶ୍ଚିମା ଉତ୍ତାସନ, ଚକ୍ରାସନ, ହଳାସନ, ବଜ୍ରାସନ, ହାସ୍ୟାସନ, ସିଂହାସନ, ଶେଷରେ ଯେ ଶବାସନ। ସକାଳ ସନ୍ଧ୍ୟାରେ ଯେ ଖାଲି ପେଟରେ ବ୍ୟାୟାମ ଯୋଗ ଆସନ ଅଭ୍ୟାସ କରିଲେ ରାମ ବାଣ ସମ ସବୁ ରୋଗ ପାଇଁ ଯମ। ବାବାଙ୍କ ସାନ୍ନିଧ୍ୟ ପବିତ୍ରତା ଫଳେ ଯୋଗ ସାଧନା ଚିକିତ୍ସା ଲାଭ କରି ଅସାଧ୍ୟ ରୋଗରୁ ମୁକ୍ତ କୋଟି କୋଟି ଯେ ଜନତା। ଗାନ୍ଧୀଙ୍କ ଭଳି ଦେଶପ୍ରେମୀ ବାବା ନିର୍ମଳ ତାଙ୍କ ଭାବନା, ଭ୍ରଷ୍ଟାଚାର ଲୋପ ତାଙ୍କ ମୂଳ ଲକ୍ଷ୍ୟ, ରାମ ରାଇଜ କଳ୍ପନା। ଆମେମାନେ ତାଙ୍କ ସ୍ୱପ୍ନକୁ ସାକାର କରିବା ସଂକଳ୍ପ ନେଇ ଗାଁରେ ଗାଁରେ ପ୍ରତି ଘରେ ଘରେ ତାଙ୍କ ବାର୍ତ୍ତା ପହଞ୍ଚାଇ। ତେଣୁ ରାମଦେବ କହନ୍ତି, ପ୍ରତ୍ୟେକ ଘରେ ଘରେ ଜଣେ ଜଣେ ଯୋଗ ଶିକ୍ଷକ ସୃଷ୍ଟି ହେଇପାରିବେ। ତେଣୁ ଯୋଗକୁ ଆପଣାନ୍ତୁ। ତେଣୁ ସେ ତାଙ୍କର ସେ କହିଛନ୍ତି, ଚଲୋ ଗାଁଓ ଯୋଗ ଶିଖାନା ହେ, ଚଲୋ ଗାଁଓ ଯୋଗ ଶିଖାନା ହେ, ଘର ଘର ଯାଓगे, ଗାଁव गांव जाओगे, सबको ଯୋଗ सिखाएंगे, स्वामी जी का ये कहना है, ଚଲୋ ଗାଁଓ ଯୋଗ ଶିଖାନା ହେ। ତେଣୁ ଏଇ ଯୋଗ ସମସ୍ତଙ୍କୁ ନିରୋଗ କରିବ। ଅଳ୍ପ ପଇସାରେ, ବିନା ପଇସାରେ ଆମେ ବିନା ଖର୍ଚ୍ଚରେ ଭଲ ହେଇପାରିବା। ଆମେ ଯେଉଁ ବିଭିନ୍ନ ପ୍ରକାର ଔଷଧ ଏଲୋପାଥି କିଣିକି କୋଟି କୋଟି ଟଙ୍କା ବିଦେଶ ସରକାରକୁ ପୋଷୁଛେ, ସେ ଟଙ୍କା ଆମର ଦେଶରେ ରହିବ, ଆମ ଦେଶର ଉନ୍ନତି କାମରେ ଲାଗିବ। ତେଣୁ ଯୋଗକୁ ଆପଣାନ୍ତୁ ଏବଂ ସୁସ୍ଥ ନିରୋଗ ରୁହନ୍ତୁ, ତାହେଲେ ଜୀବନ ସରସ ସୁନ୍ଦର ହେଇପାରିବ। ତେଣୁ ସେଇ ରାମଦେବଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ସେଇ ଯେଉଁ ପତଞ୍ଜଳି ଯୋଗ ଶିକ୍ଷା ଦେଉଛନ୍ତି, ତାକୁ ସମସ୍ତେ ଆପଣେଇଲେ ନିରୋଗ ରହିବ, ଜୀବନ ସୁଖମୟ ହେବ।